ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। କେନ୍ଦ୍ର ସରକାର ପରେ ପରେ ରାଜ୍ୟ ସରକାର ଆଣିଲେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଆପଣ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କ'ଣ ହେଲା ପରିବର୍ତ୍ତନ ଜାଣିବା ପୂର୍ବରୁ, ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ତ ଜାଣି ନିଅନ୍ତୁ, କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅବଧିକୁ ଆହୁରି 5 ବର୍ଷ ବୃଦ୍ଧି କରିସାରିଛନ୍ତି। ଏ ବାବଦରେ ରାଜ୍ୟ ସରକାର 1250 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅବଧିକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଇ ସାରିଛନ୍ତି। ଏଥିରେ 10 ଲକ୍ଷ ହିତାଧିକାରୀ ମାସକୁ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ପାଇପାରିବେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,14,923ଟି ପରିବାର, 9,57,055 ଜଣ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ମାସିକ ମାଗଣା 5 କିଲୋ ଲେଖା ଚାଉଳ ଯୋଗାଇ ଦେବେ। ଏ ବାବଦରେ ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷରେ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ ହେବ। ରାଜ୍ୟରେ ଜଣେ ବି ଗରିବ ଲୋକ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ରଖିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ନେଇ ଦୃଢ଼ ନିଷ୍ପତ୍ତି ଦେଇଛନ୍ତି। ଯାହାକି ମାଗଣା ରାସନ, ଯାହାକି ଡିସେମ୍ବର 31, 2023 ପର୍ଯ୍ୟନ୍ତ ଥିଲା, ଏହାକୁ ବଢ଼ାଇ ପୁଣି 5 ବର୍ଷ ସମସ୍ତ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ପାଇପାରିବେ। ତ ଏହିପରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନୂଆ ନୂଆ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି।